ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଆମେ ପ୍ରଥମ ତିନୋଟି ରାଶି କ'ଣ ନା ମେଷ, ବୃଷ ଓ ମିଥୁନର ସମସ୍ତ ଶୁଭାଶୁଭ ଜାଣିବା। ଯେପରି ଏହି ରାଶିମାନଙ୍କର ଶୁଭ ଓ ଅଶୁଭ ବାର କ'ଣ, ଘାତ ତିଥି କ'ଣ, ଶୁଭ ସଂଖ୍ୟା, ଶୁଭ ରତ୍ନ ଓ ଶୁଭ ରଙ୍ଗ ସହ ଘାତ ନକ୍ଷତ୍ର ଓ ଘାତ ଚନ୍ଦ୍ର ସମ୍ପୂର୍ଣ୍ଣ ରୂପେ ଜାଣିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେପରି ଆଗକୁ ଆହୁରି ଏହିପରି ଭିଡ଼ିଓ ଦେଖିପାରିବେ। ଆପଣ ସମସ୍ତେ ଜାଣନ୍ତି ଭିଡ଼ିଓ ବନେଇବାକୁ ବହୁ ପରିଶ୍ରମ ଲାଗିଥାଏ, ଏଣୁ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, କମେଣ୍ଟ ଓ ସେୟାର ନିଶ୍ଚିନ୍ତ କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବେ। ଜାଣି ରଖନ୍ତୁ, ପ୍ରଥମ ରାଶିଟି ହେଲା ମେଷ ରାଶି। ମେଷ ରାଶିର ଶୁଭ ବାର ହେଲା ମଙ୍ଗଳବାର, ଗୁରୁବାର। ଅଶୁଭ ବାର ଯେଉଁଟାକୁ କୁହନ୍ତି ଘାତ ବାର ରବିବାର। ଘାତ ତିଥି ହେଲା ପ୍ରତିପଦ, ଷଷ୍ଠୀ, ଏକାଦଶୀ। ଆପଣଙ୍କର ଶୁଭ ରଙ୍ଗ ହେଲା ନାଲି, ଧଳା। ଶୁଭ ସଂଖ୍ୟା ହେଲା 1, 6, 8, 9। ଶୁଭ ରତ୍ନ ହେଲା ପ୍ରବାଳ। ଅଶୁଭ ନକ୍ଷତ୍ର ମଘା ନକ୍ଷତ୍ର। ଘାତ ଚନ୍ଦ୍ର ହେଲା ମେଷରେ ଚନ୍ଦ୍ର। ଆମର ଦ୍ୱିତୀୟ ରାଶି ହେଲା ବୃଷ ରାଶି। ବୃଷ ରାଶିର ଶୁଭ ବାର କ'ଣ ନା ବୁଧବାର ଓ ଶୁକ୍ରବାର। ଅଶୁଭ ବାର କ'ଣ ନା ଶନିବାର। ଅଶୁଭ ତିଥି ହେଲା ପଞ୍ଚମୀ, ଦଶମୀ, ପୂର୍ଣ୍ଣମୀ, ଅମାବାସ୍ୟା। ଶୁଭ ରଙ୍ଗ ହେଲା କ'ଣ ନା ନୀଳ ଆଉ ଧଳା। ଶୁଭ ସଂଖ୍ୟା ହେଲା 5, 6, 8। ଶୁଭ ରତ୍ନ ହେଲା ହୀରା କିମ୍ବା ମୁକ୍ତା। ଘାତ ନକ୍ଷତ୍ର ହେଲା କ'ଣ ନା ହସ୍ତା ନକ୍ଷତ୍ର। ଘାତ ଚନ୍ଦ୍ର ହେଲା କନ୍ୟା ଚନ୍ଦ୍ର। ସେହିପରି ଶେଷ ରାଶିଟି ହେଉଛି କ'ଣ ନା ମିଥୁନ ରାଶି। ମିଥୁନ ରାଶିର ଶୁଭ ବାର ହେଲା ରବି, ବୁଧ ଓ ଶୁକ୍ରବାର। ଅଶୁଭ ବାର କ'ଣ ନା ମିଥୁନ ରାଶିର ଅଶୁଭ ବାର ହେଲା ସୋମବାର। ଅଶୁଭ ତିଥି ହେଲା ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ। ଶୁଭ କଲର କ'ଣ ନା ସବୁଜ ଧଳା କଲର ବ୍ୟବହାର କଲେ ଶୁଭ ହେବ। ଶୁଭ ସଂଖ୍ୟାଟି ହେଲା 3 ଆଉ 5। ଶୁଭ ରତ୍ନ ହେଲା ପାର୍ନା। ଘାତ ନକ୍ଷତ୍ର କ'ଣ ନା ସ୍ୱାତି ନକ୍ଷତ୍ର। ଘାତ ଚନ୍ଦ୍ର କ'ଣ ନା କୁମ୍ଭରେ ଚନ୍ଦ୍ର।